ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ମୁଁ ଆଉଥରେ ଶ୍ରୀମନ୍ଦିର ବିଷୟରେ କିଛି କହିବା ପାଇଁ ଯାଉଛି। ଶ୍ରୀମନ୍ଦିରର ଏମିତି ସବୁ ତଥ୍ୟ ରହିଛି, ଆମ ଦେଶରେ ଅନେକ ଶ୍ରଦ୍ଧାଳୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ତିନି ରଥ, ଗୁଣ୍ଡିଚା ମନ୍ଦିର, ଏହିସବୁର ତଥ୍ୟ କିଛି ନା କିଛି ନିଶ୍ଚୟ ରହିଛି। ସେହିଭଳି 22 ପାହାଚ ନିର୍ମାଣ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଏହି 22 ପାହାଚରେ 22 ନାମ ମଧ୍ୟ ରହିଛି। ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରୁ ସିଂହଦ୍ୱାରଠାରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। ବଉଳମାଳା ମାଙ୍କଡ଼ ପଥରରେ ତିଆରି ଏହି 22 ପାହାଚ। ଏହି 22 ପାହାଚରେ ପିଣ୍ଡଦାନ ମଧ୍ୟ କରାଯାଏ। 22 ପାହାଚ ପରେ ଭିତରେ ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ପଡ଼େ। ଏହି 22ଟି ପାହାଚର କିମ୍ବଦନ୍ତୀ ରହିଛି। ନିଃସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ଏକ ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିଲେ ଯେ ତାଙ୍କ ପୁତ୍ରଙ୍କ ଆୟୁଷ କେବଳ 22 ବର୍ଷ। ଏହା ଜାଣିବାରୁ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ପୁନଶ୍ଚ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ଗଡ଼େଇ ଦେଇଥିଲେ। ସେହିଦିନଠାରୁ ଏହି ପ୍ରଥା ପ୍ରଚଳିତ। ସେଥିପାଇଁ ନିଜ ନିଜ ପିଲାମାନଙ୍କୁ ଆୟୁ ବୃଦ୍ଧି ପାଇଁ 22 ପାହାଚରେ ନିଜ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଓ ପବିତ୍ରମୟ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହେବାର ବିଶ୍ୱାସ ମଧ୍ୟ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ 20ଟି ପାହାଚ ରହିଛି। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହା 19ତମ ଓ 20ତମ ପାହାଚ ମଧ୍ୟ ରହିଛି, ଯାହା ଅର୍ଦ୍ଧ ଗୋଲାକାର। ଏହାର ପ୍ରବେଶ ମାର୍ଗରେ ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। ଏହି 22 ପାହାଚର ଅଲଗା ଅଲଗା ନାମ ମଧ୍ୟ ରହିଛି। ବହୁତ କମ୍ ଲୋକ ମାନେ ଏହା ବିଷୟରେ ଜାଣିଛନ୍ତି। ତେବେ ଆସନ୍ତୁ ଜାଣିବା 22 ପାହାଚର ନାମ। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆର୍ଯ୍ୟାପନୀ, ମନ୍ଦତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ। ତେବେ ଜାଣିପାରିଲେ ଆଜିର ଭିଡ଼ିଓରେ 22 ପାହାଚର ନାମ ଓ ଏହାର ଅଲୌକିକ କଥା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଏହିଭଳି ଭିଡ଼ିଓ ଆଗକୁ ଛାଡ଼ିଲେ ଆପଣ ସହଜରେ ପାଇପାରିବେ।